ता हाई स्कूल क्लासेस रो मोर प्रिय छात्र छात्री मानुकु मु स्वागत जणौछि आसंता काली आमे समेटिव 1 मैथमेटिक्स दबागु जाउछे आमो पाखरे बहुत कम समय अछि आज मु ओस्ता टेस्ट पेपर रो सेट 5 रो जो अवशिष्टांश थिला किछि पिला मेसेज करथिले सर 29 रो अवशिष्टांश करंतु समय अभाव रु करि पारु नाही तनो चेष्टा करूछि आज ए वीडियो रे ताकु समाप्त करिया पई तबे देरी करिवानी आसो देखिबा क्वेश्चन नंबर 29 देखो एबीसी त्रिभुज पीक्यूआर त्रिभुज एबीसी त्रिभुज रे ए बी रो दैर्घ्य देछि 8 सेमी बीसी रो दैर्घ्य देछि 12 सेमी पीक्यूआर त्रिभुज रे पीक्यू रो दैर्घ्य देछि 12 सेमी क्यूआर रो दैर्घ्य देछि 18 सेमी पचार एवं एबीसी त्रिभुज रो क्षेत्रफल दे देछि 48 वर्ग सेमी पचारिछि पीक्यूआर त्रिभुज रो क्षेत्रफल निर्णय करो पिले एठै हमरो दुटा जाक त्रिभुज सदृश बोली देई नाही तनो प्रथमे आमे निर्णय करबा बा प्रमाण करबा एबीसी त्रिभुज पीक्यूआर त्रिभुज संगे सदृश एहा जदि आमे प्रमाण करबा तबे आमे क्षेत्रफल निर्णय करि परबा पिले लक्ष्य करो ए दुटा को त्रिभुज रे आमे बाहु मान करो ए बाई पीक्यू केते होउछि देखिबा 8 विभक्त 12 समाने 2 बाई 3 तापर बाहर करबा बीसी बाई क्यूआर इज इक्वल टू 12 विभक्त 18 आकु 6 रे काटले 6 दुने 12 2 विभक्त 3 पिले अनुरूप बाहु रो अनुपात समान एवं बी कोणटा क्यू कोण संगे समान देसी दिस इंप्लाइज दैट त्रिभुज ए बी सी सदृश त्रिभुज पी क्यू आर प्रमाण हे गला दीटा को त्रिभुज सदृश तापर आमे पी क्यू आर त्रिभुज रो क्षेत्रफल निर्णय करिवार किछ असुविधा हेबो नाही केमिति निर्णय करबा ना त्रिभुज ए बी सी रो क्षेत्रफल विभक्त त्रिभुज पी क्यू आर रो क्षेत्रफल इज इक्वल टू अनुरूप बाहु रो वर्गानुपात अर्थात ए बी बाई पी क्यू रो होल स्क्वायर तबे ए बी सी त्रिभुज रो क्षेत्रफल बिले केते देइछि ए बी सी त्रिभुज रो क्षेत्रफल देइछि 48 विभक्त त्रिभुज पी क्यू आर रो क्षेत्रफल इज इक्वल टू ए बी हेला 8 विभक्त 12 रो होल स्क्वायर आकु लघिष्ट कर दियो 4 2 * 8 4 3 12 2 रो वर्ग हेला 4 3 रो वर्ग हेला 9 तेबे त्रिभुज पी क्यू आर रो क्षेत्रफल इज इक्वल टू 48 * 9 / 4 आकु लघिष्ट कर 4 के 4 4 2 * 8 12 नुआ 108 वर्ग सेमी पिले आंसर हबो 108 वर्ग सेमी मो ऑप्शन लेखि नाही तमर गोटा ऑप्शन अछि 108 वर्ग सेमी सेही उत्तर अटि क्वेश्चन को जिबा क्वेश्चन नंबर 30 पार्श्वस्थ चित्र रे चित्र को लक्ष्य कर ए बी सी त्रिभुज रे बी कोण रो परिमाण 50 डिग्री एवं आउ को कोण देछि ना बी डी सी एई कोणटा देछि 100 डिग्री एवं आउ कोण देछि पिले ना डी बी सी त्रिभुजटा सी बी ए बड़ त्रिभुज संगे सदृश पचारिछि एही कोणटा ए सी डी केते बढ़िया सुंदर प्रश्न टे पिले देख प्रथम जो दुईटी त्रिभुज सदृश देछि मैं ताको अलग अंकन करिछि कोण देछि ना डी बी सी सदृश सी बी ए देख पिले जो अनुसार देइथिला मु सेही अनुसार तार शीर्ष रो अनुरूप शीर्ष बिंदु नैछि डी बी सी सी बी ए तबे एथरो आमे कोण पाइबा ना देख हमर जो देइछि बी डी सी मेजरमेंट ऑफ बी डी सी टा केउ कोण संगे समान हबो ना बी सी ए मेजरमेंट ऑफ बी सी ए ए कोणटा आमे केते पाई गेले 100 डिग्री काहे के ना बी डी सी केते देछि 100 डिग्री ता माने बड़ कोणटा आमे पाई गेले केते डिग्री 100 डिग्री अच्छा ए छोटो कोणटा केते पाइबा जदि एही कोणटा आमे निर्णय कर दबा तबे ए छोटो कोणटा पाई जबा एही कोणटा आमे केमते निर्णय करिया देख बी डी सी त्रिभुज रे ए कोणटा 100 डिग्री ए कोणटा 50 डिग्री तबे बी सी डी रो परिमाण केते बी सी डी केते हबो ना 180 फेडाण 100 प्लस 50 150 समान 30 डिग्री तेणु आम पाईगले बी सी डी है 30 डिग्री तेब ए सी डी केते मेजरमेंट ऑफ ए सी डी केते हबो ना बड़ कोणटा है 100 डिग्री ए छोटो कोणटा है 30 डिग्री 100 डिग्री रु 30 डिग्री गले केते 70 डिग्री तेणु पचारिथिला ए सी डी कोण अतएव ए सी डी कोण रो परिमाण 70 डिग्री ऑप्शन बी इज द राइट आंसर परवर्ती क्वेश्चन जीवा क्वेश्चन नंबर 31 देख पिले एबीसी त्रिभुज पीक्यूआर त्रिभुज सदृश दे दैछि एबीसी रो परिसीमा दैछि 60 सेमी क्षेत्रफल दैछि 81 वर्ग सेमी पीक्यूआर रो परिसीमा दैछि पचारिछि क्षेत्रफल एई भली प्रश्न पिले आसंता काली निश्चिंत पड़िबो तबे लक्ष्य कर पिले
ଦୁଇଟାକ ତ୍ରିଭୁଜ ଯଦି ସଦୃଶ, ଆମେ ଜାଣିଛେ ଦୁଇଟାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ପ୍ଲସ୍ ବା ଆମେ କହିପାରିବା ପରିସୀମାର ବର୍ଗାନୁପାତ ସଙ୍ଗେ ସମାନ। ଆଉ ଥରେ କହିଦେଉଛି, ଦୁଇଟା ତ୍ରିଭୁଜ ଯଦି ସଦୃଶ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ପରିସୀମାର ବର୍ଗାନୁପାତ ସଙ୍ଗେ ସମାନ। ଅର୍ଥାତ୍ ତ୍ରିଭୁଜ ଏ ବି ସିର କ୍ଷେତ୍ର ବିଭକ୍ତ ତ୍ରିଭୁଜ ପି କ୍ୟୁ ଆର୍ର କ୍ଷେତ୍ର ଇଜ୍ ଇକ୍ୱାଲ୍ ଟୁ ତ୍ରିଭୁଜ ଏ ବି ସିର ପରିସୀମାର ବର୍ଗ ବିଭକ୍ତ ତ୍ରିଭୁଜ ପି କ୍ୟୁ ଆର୍ର ପରିସୀମାର ବର୍ଗ। ବୁଝିଗଲା ପିଲେ? ତେବେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି? ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 81। ବିଭକ୍ତ ବାହାର କରିବା ପି କ୍ୟୁ ଆର୍ର କ୍ଷେତ୍ରଫଳ, ବୁଝିହେଲା? ଆଚ୍ଛା, ଏ ବି ସି ତ୍ରିଭୁଜର ପରିସୀମା କେତେ ଦେଇଛି? ନା 60। ବିଭକ୍ତ ପି କ୍ୟୁ ଆର୍ର ପରିସୀମା ଦେଇଛି 80। ର ବର୍ଗ ଶୂନ ଶୂନ କଟିଗଲା, 2 3 6, 2 4 8 ସମାନ 3 ବର୍ଗ 9, 4 ବର୍ଗ 16। ତେବେ ତ୍ରିଭୁଜ ପି କ୍ୟୁ ଆର୍ର କ୍ଷେତ୍ରଫଳ, ତ୍ରିଭୁଜ ପି କ୍ୟୁ ଆର୍ର କ୍ଷେତ୍ରଫଳ ଇଜିକଲ୍ ଟୁ କେତେ ହେବ ପିଲେ? ନା 81 × 9 = 16, ବିଭକ୍ତ 9। 9 × 81, 16 × 144 ବର୍ଗ ସେମି। ଅତେବ ତ୍ରିଭୁଜ ପି କ୍ୟୁ ଆର୍ର କ୍ଷେତ୍ରଫଳ 144 ବର୍ଗ ସେମି। ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ପିଲେ, କୋଶ୍ଚିନ୍ ନମ୍ବର 32। ଦେଖ, ଏ ବି ସି ତ୍ରିଭୁଜରେ ଡି ଏବଂ ଇ ଯଥାକ୍ରମେ ଏ ବି ଓ ଏ ସି ଉପରିସ୍ଥ ଦୁଇଟି ବିନ୍ଦୁ ଏବଂ ଡି ଇ ପାରାଲାଲ୍ ବି ସି। ବି ଡିର ଦୈର୍ଘ୍ୟ ଦେଇଛି x-3, ଏ ବିର ଦୈର୍ଘ୍ୟ ଦେଇଛି 2x, ସିର ଦୈର୍ଘ୍ୟ ଦେଇଛି x-2, ଏସିର ଦୈର୍ଘ୍ୟ ଦେଇଛି 2x+3। ଏ ପ୍ରଶ୍ନଟିକୁ ପିଲେ ସମାଧାନ କରିବା ଆମର ଉପବାଦ୍ୟ 1ର ଅନୁସିଦ୍ଧାନ୍ତ ଅନୁସାରେ। ଯେହେତୁ ଦେଇଛି ପିଲେ ଡି ଇ ପାରାଲାଲ୍ ଟୁ ବି ସି, ତେଣୁ ଉପବାଦ୍ୟ 1ର ଅନୁସିଦ୍ଧାନ୍ତ ଅନୁସାରେ ଆମେ ଲେଖିପାରିବା ବି ଡି ବାଇ ଏ ବି ଇଜ୍ ଇକ୍ୱାଲ୍ ଟୁ ଇ ସି ବାଇ ଏ ସି। ବି ଡି ବାଇ ଏ ବି ଇଜ୍ ଇକ୍ୱାଲ୍ ଟୁ ଇ ସି ବାଇ ଏ ସି। ବର୍ତ୍ତମାନ ବି ଡିର ଦୈର୍ଘ୍ୟ ପିଲେ ପକାଓ x-3, ଏ ବିର ଦୈର୍ଘ୍ୟ ହେଲା 2x, ଇଜ୍ ଇକ୍ୱାଲ୍ ଟୁ ଇସିର ଦୈର୍ଘ୍ୟ ହେଲା x-2 ବାଇ 2x+3। ଆକୁ ଆମେ ବଜ୍ରଣ କରିଦେବା, x-3 ହୋଲ୍ ଇଣ୍ଟୁ 2x+3 ଇଜ୍ ଇକ୍ୱାଲ୍ ଟୁ 2x ହୋଲ୍ ଇଣ୍ଟୁ x-2। ପିଲେ ଗୁଣି ଦିଅ, x କୁ 2x ଗୁଣିଲେ ହେଲା 2x², x କୁ +3 ଗୁଣିଲେ 3x, ଏଇଟା ହେଇଗଲା ପିଲେ -6x, ଏଇଟା ହେଇଗଲା ±9। RHSଟା ହେଇଗଲା 2x² - 4x। ବର୍ତ୍ତମାନ ଆକୁ ସମାଧାନ କର, 2x² 6x - 3x ଗଲା, ଆଉ କେତେ ରହିଲା ପିଲେ? ନା -3x -9। ଏପଟ 2x² ଏପଟକୁ ଆସିଲା ମାଇନସ୍, ଏପଟ -4x ଏପଟକୁ ଆସିଲା, ଏଇଟା ହେଇଗଲା +4x। ଆରପଟ RHS ଇଜ୍ ଇକ୍ୱାଲ୍ ଟୁ 0। ପିଲେ 2x² କ୍ୟାନସଲ୍, 4x - 3x ହେଲା x, -9 ଇଜ୍ ଇକ୍ୱାଲ୍ ଟୁ 0। ତେବେ ହ୍ୱାଟ୍ ଇଜ୍ ଦ ଭାଲ୍ୟୁ ଅଫ୍ x? x ଇଜ୍ ଇକ୍ୱାଲ୍ ଟୁ 9। ତେଣୁ ପଚାରିଥିଲା x ମାନ କେତେ, ଆନ୍ସର୍ ଆସିଲା 9। ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 33। ଏ ବି ସି ଡି ଏଫ୍ ଦ୍ୱୟ ମଧ୍ୟରେ ଏ ବି, ଦେଖ ପିଲେ ଦୁଇଟାକ ତ୍ରିଭୁଜ ମଧ୍ୟରେ ଏ ବି ବିଭକ୍ତ ଡି ଇଜ୍ ଇକ୍ୱାଲ୍ ଟୁ ବି ସି ବାଇ ଇ ଏଫ୍ ଇଜ୍ ଇକ୍ୱାଲ୍ ଟୁ ଏ ସି ବାଇ ଡି ଏଫ୍। ତା ମାନେ ଆମେ କହିପାରିବା ଦୁଇଟାକ ତ୍ରିଭୁଜ ସଦୃଶ। ତେବେ କିନ୍ତୁ ଅପସନ୍ ଦେଇଛି ଆମକୁ କେଉଁ କେଉଁ ତ୍ରିଭୁଜ ଦ୍ୱୟ ସଦୃଶ। ପିଲେ ଆମେ ମନେ ରଖିବା ଅନୁରୂପ ଶୀର୍ଷ କୋଣ ଅନୁସାରେ ଆମେ ତ୍ରିଭୁଜ ନେବା। ଦେଖ ପିଲେ ପ୍ରଥମ ଅପସନ୍କୁ ଯିବା, ଏଫ୍ ଡି ଇ ତ୍ରିଭୁଜ। ଦେଖ ପିଲେ ଏଫ୍ ଡି ଇ ତ୍ରିଭୁଜ, ଏଫ୍ ଡି ଇ, ଏଫ୍ ଡି ଇ ଯଦି ହେବ ଏ ବି ସି ତ୍ରିଭୁଜର କ'ଣ ହେବ? ନା ସି ଏ ବି, ସି ଏ ବି। ସମସ୍ତେ ବୁଝିପାରିଲ? ଦେଖ ଏଫ୍ ଡି ଇ ଏଇଟା ସେମିତି ହେବ ସି ଏ ବି, ଦେଖିବା ଠିକ୍ ଅଛି ନା ନାହିଁ, ଏଫ୍ ଡି ଇ ସି ଏ ବି। ତେଣୁ ଏଇ ଅପସନ୍ଟା ଠିକ୍, ଅପସନ୍ ଏ ଇଜ୍ ଦ ରାଇଟ୍ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍କୁ ଯିବେ ପିଲେ, କୋଶ୍ଚିନ୍ ନମ୍ବର 34। ଦେଖ ପିଲେ ଏ ବି ସି ତ୍ରିଭୁଜରେ ଏ ଇଟା ବି ସି ପ୍ରତି ଲମ୍ବ ଏବଂ ବି ଡିଟା ଏ ସି ପ୍ରତି ଲମ୍ବ। ସେ ପଚାରୁଛି ବି ଇ ଏମ୍ ଏଇ ଛୋଟିଆ ତ୍ରିଭୁଜଟି କେଉଁ ତ୍ରିଭୁଜ ସଙ୍ଗେ ସଦୃଶ। ଲକ୍ଷ୍ୟ କର, ଏଇ ବି ଇ ଏମ୍ ତ୍ରିଭୁଜଟି, ବି ଇ ଏମ୍ ତ୍ରିଭୁଜଟି
କେଉଁ ତ୍ରିଭୁଜ ସଙ୍ଗେ ସଦୃଶ ହେବ। ଏଇ ବି ଇ ଏମ୍ ତ୍ରିଭୁଜଟି ଆମର ଏ ଇ ସି ବୁଝିହେଲା ପିଲେ, ଏ ଇ ସି ଏଇ ତ୍ରିଭୁଜ ସଙ୍ଗେ ସଦୃଶ ହେବ। ବି ଇ ଏମ୍ ତ୍ରିଭୁଜ ବି ଇ ଏମ୍ ସଦୃଶ ତ୍ରିଭୁଜ ଏ ଇ ସି, ତେଣୁ ଅପସନ୍ ଡି ଇଜ୍ ଦ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 35। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। ପିଲେ ଆମେ ଜାଣିଛେ, ପ୍ରଥମରୁ ମୁଁ ବି କହିଛି, ଯଦି ଗୋଟେ ରେଖାଖଣ୍ଡ ଦେଇଛି ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ, ଲେଖିବ ଅସଂଖ୍ୟ, ତେଣୁ ଅପସନ୍ ଡି ଇଜ୍ ଦ ରାଇଟ୍ ଆନ୍ସର। ଯଦି ଦେଇଥାନ୍ତା ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ, ଲେଖିବ ଦୁଇଟି। ମନେ ରହିଲା, ଯଦି ବ୍ୟାସାର୍ଦ୍ଧ ଦେଇଛି ଲେଖିବ ଦୁଇଟି, ଆଉ ଯଦି ଜ୍ୟା ଦେଇଛି ଲେଖିବ ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ, ତେଣୁ ଅପସନ୍ ଡି ଇଜ୍ ଦ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 36। ଗୋଟିଏ ବୃତ୍ତର ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେମି ଦୂରରେ ଅବସ୍ଥିତ ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେମି ଦୂରରେ ଅବସ୍ଥିତ, ଜ୍ୟାଟିର ଦୈର୍ଘ୍ୟ ଡ୍ୟାସ୍ ସେଣ୍ଟିମିଟର। ସୁନ୍ଦର ପ୍ରଶ୍ନଟିଏ, ନିଶ୍ଚିନ୍ତ ଏଇ ଟାଇପ୍ର ପ୍ରଶ୍ନ ଆମର ପରୀକ୍ଷାରେ ଆସିବ। ପିଲେ ଲକ୍ଷ୍ୟ କର, ମନେକର ଗୋଟିଏ ଜିଆଟାକୁ ମୁଁ ନେଲି ଏ ବି ଜିଆ, ବୁଝିହେଲା। ଆଚ୍ଛା, ଏ ବି ଜିଆର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା ଏବଂ ଏହାର ପ୍ରାନ୍ତବିନ୍ଦୁ ଜିଆର ପ୍ରାନ୍ତବିନ୍ଦୁ ଏ ବୃତ୍ତର କେନ୍ଦ୍ରଠାରୁ କେତେ ସେମି ଦୂରରେ ଅବସ୍ଥିତ, ନା 5 ସେମି ଦୂରରେ ଅବସ୍ଥିତ, ଅର୍ଥାତ୍ ଓ ଏ ଦେଲା 5 ସେମି, ବୁଝିହେଲା। ଏବଂ ଜିଆଟି କେନ୍ଦ୍ରଠାରୁ କେତେ ଦୂରରେ ଅବସ୍ଥିତ, ନା 3 ସେମି। ମନେକର ଉଚ୍ଚତା ହେଉଛି ଓ ଡି ଉଚ୍ଚତା, ବୁଝିହେଲା, ତେଣୁ ଓ ଡି ହେଲା 3 ସେମି। ପିଲେମାନେ ଆମେ ଏ ଡି ବାହାର କରିଦେବା ନା ନାହିଁ, ଏ ଡି ପାଇଯିବା। କେମିତି ଏ ଡି ପାଇବା, ନା ଓ ଡି ଏ ଗୋଟିଏ ସମକୋଣୀ ତ୍ରିଭୁଜ। ତେବେ ଏ ଡି ବାହାରିବାର ସୂତ୍ର କ'ଣ, ନା ଓ ଏର ବର୍ଗ ଫେଡ଼ାଣ ଏ ଡିର ବର୍ଗର ରୁଟ୍ ଓଭର୍ ସମାନ 5ର ବର୍ଗ ଫେଡ଼ାଣ 3ର ବର୍ଗର ରୁଟ୍ ଓଭର୍ ସମାନ 25 ମାଇନସ 9ର ରୁଟ୍ ଓଭର୍ ଇଜିକ୍ୱାଲ୍ ଟୁ 16ର ରୁଟ୍ ଓଭର୍ ଇଜିକ୍ୱାଲ୍ ଟୁ 4 ସେମି। ପିଲେ ଏ ଡି ପାଇଗଲେ 4 ସେମି। ତେବେ ଏ ବି କେତେ, ଆମେ ଜାଣିଛେ ଉପବାଦ୍ୟ 7 ଅନୁସାରେ ଡି ହେଉଛି ଏବିର ମଝିବିନ୍ଦୁ, ତେଣୁ ଏ ବି ହେଲା 2 × AD, ଅର୍ଥାତ 2 × 4 ସମାନ 8 ସେଣ୍ଟିମିଟର, ତେଣୁ ଏବିର ଦୈର୍ଘ୍ୟ 8 ସେଣ୍ଟିମିଟର, ଅପସନ୍ ଏ ଇଜ୍ ଦ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 37। ଏ ବି ସି ଗୋଟିଏ ବୃତ୍ତରେ ଅନ୍ତର୍ଲିଖିତ ହୋଇଛି। ପିଲେ ଦେଖ, ଏ ବି ସି ଏଇ ତ୍ରିଭୁଜର ତିନିଟାକ ଶୀର୍ଷ ବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ, କେଉଁ ସର୍ତ୍ତରେ ବି ଏ ସି, ପିଲେ ବି ଏ ସିର ସମଦ୍ୱିଖଣ୍ଡକ କେନ୍ଦ୍ର ଦେଇକି ଯିବ, ଏଇ କେନ୍ଦ୍ର ବିନ୍ଦୁ ଦେଇକି ଯିବ, କେଉଁ ସର୍ତ୍ତରେ, କଣ୍ଡିସନ୍ କ'ଣ। ପିଲେ ଏଇଟା ଗୋଟେ ବେସିକ୍ ଜିନିଷ, ବେସିକ୍ କନସେପ୍ଟ ଆମେ ମନେ ରଖ, କେତେବେଳେ ଏହା ବି ଏ ସିର ସମଦ୍ୱିଖଣ୍ଡ କେନ୍ଦ୍ରବିନ୍ଦୁ ଦେଇକି ଯିବ, ନା ଯେତେବେଳେ ଏବିର ଦୈର୍ଘ୍ୟ ଏ ସିର ଦୈର୍ଘ୍ୟ ସଙ୍ଗେ ସମାନ ହେବ। ଯେତେବେଳେ ଏବିର ଦୈର୍ଘ୍ୟ ଏ ସିର ଦୈର୍ଘ୍ୟ ସଙ୍ଗେ ସମାନ, ଅର୍ଥାତ୍ ଏ ବି ସି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ହେବ, ସେତେବେଳେ ବି ଏ ସିର ସମଦ୍ୱିଖଣ୍ଡକ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯିବ, ତେଣୁ ଅପସନ୍ ସି ଇଜ୍ ଦ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 38। ଗୋଟିଏ ବୃତ୍ତରେ କୌଣସି ଏକ ଚାପର ସମ୍ପୃକ୍ତ ଜ୍ୟା ବୃତ୍ତର ଏକ ବ୍ୟାସ ହେଲେ ଚାପଟିକୁ କ'ଣ କୁହାଯାଏ। ପିଲେ ଲକ୍ଷ୍ୟ କର, ଏକ୍ସ ବି ଗୋଟିଏ ଚାପ, ଏ ଏକ୍ସ ବି ଚାପର ସମ୍ପୃକ୍ତ ଜ୍ୟା ଏ ବି ଯଦି ବୃତ୍ତର ବ୍ୟାସ ହେଲା, ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର, ଯଦି ଏ ବି ବୃତ୍ତର ବ୍ୟାସ ହେଲା, ଅର୍ଥାତ୍ ଏ ବି ଜ୍ୟାର ମଧ୍ୟରେ ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ ହେଲା, ମୋତେ କୁହ ଏ ଏକ୍ସ ବି ଗୋଟିଏ କ'ଣ ହେବ, ନା ଏ ଏକ୍ସ ବି ହେବ ଗୋଟିଏ ଅର୍ଦ୍ଧବୃତ୍ତ, ତେଣୁ ଅପସନ୍ ସି ଇଜ୍ ଦ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 39। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ଏବଂ ବ୍ୟାସାର୍ଦ୍ଧର ଅନୁପାତ କେତେ। ବଢ଼ିଆ ପ୍ରଶ୍ନଟେ ପିଲେ ଦେଖ, ଏକ୍ସ ବି ଗୋଟେ ଚାପ ଏବଂ ଏକ୍ସ ବି ଚାପ ବୃତ୍ତର କେନ୍ଦ୍ରରେ କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି, ନା 90 ଡିଗ୍ରୀ, ବୁଝିହେଲା। ପଚାରିଛି ସମ୍ପୃକ୍ତ ଜ୍ୟା ମାନେ ଏ ବି ଜ୍ୟା ପଚାରିଛି ପିଲେ, ଏ ବି ବିଭକ୍ତ ଓ ଏ କେତେ, ଜ୍ୟା ଏବଂ ବ୍ୟାସାର୍ଦ୍ଧର ଅନୁପାତ ପଚାରିଛି। ପିଲେ ଲକ୍ଷ୍ୟ କର, ଏ ଓ ବି ଗୋଟିଏ କ'ଣ ହେବ, ନା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଯଦି ଏ ଓ ବି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତେବେ ଏ ବି ଆମେ କେମିତି ପାଇବା, ନା ଓ ଏ ର ବର୍ଗ ପ୍ଲସ୍ ଓ ବି ର ବର୍ଗର ରୁଟ୍ ଓଭର୍। ମୁଁ ଓ ଏ ଇଜିକ୍ୱାଲ୍ ଟୁ ଓ ବି ଇଜିକ୍ୱାଲ୍ ଟୁ ଆର୍ ଏକକ, ଓ ଏ କାହିଁକି ଓ ବି ସଙ୍ଗେ ସମାନ, ଯେହେତୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଏଇଟା ହେଇଗଲା ଆର୍ ସ୍କୋୟାର୍ ପ୍ଲସ୍ ଆର୍ ସ୍କୋୟାର୍ ରୁଟ୍ ଓଭର୍ ଇଜିକ୍ୱାଲ୍ ଟୁ 2 r² ରୁଟ୍ ଓଭର୍ ଇଜିକ୍ୱାଲ୍ ଟୁ ରୁଟ୍ 2 r। ଆର୍ ସ୍କୋୟାର୍ର ରୁଟ୍ ଓଭର୍ ହେଇଯିବ ଆର୍, ଏଇଟା ହେଇଯିବ ରୁଟ୍ 2 r। ପଚାରିଛି ଏ ବି ବାଇ ଓ ଏ, ପିଲେ ଏ ବି ହେଲା ରୁଟ୍ 2 r, ଓ ଏ ହେଲା ଆର୍, ଆର୍ ଆର୍ କଟିଗଲା, ଆଉ କେତେ ଆନ୍ସର୍ ହେଲା, ନା ରୁଟ୍ 2 / a, ରୁଟ୍ 2 / 1,
रुट टू बै वन अर्थात रुट टू अनुपात वन बुझीला तेणु अप्सन बी इज द रईट आंसर। परवर्ती क्वेश्चन को जीवा ए बी सी वृत्त में पे लक्ष्य कर ए बी सी वृत्त में ओ केन्द्रबिंदु एक्स बी गोटे क्षुद्र चाप ए एक्स बी एवं बी वाई सी दुईट सन्निहित चाप सन्निहित चाप क्या कह दुईट चापर गोटे साधारण बिंदु थे ये साधारण बिंदु किए ना बी युईट सन्निहित चापर डिग्री परिमाप एक्स बी डिग्री परिमाप अशी डिग्री एवं बी वाई सी डिग्री परिमाप देछि 140 डिग्री पचारिछि ए बी सी पिले एही कोणर परिमाण पचारिछि पिले बढ़िया प्रश्नटे देख मु वर्तमान एठारे गोटे अंकन करूछि ए डी सी माने ए बी सी रो विपरीत चापर गोटे अंतर्लिखित कोण नेली ए डी सी वर्तमान मते कहो ए बी सी चाप केते हबो ए बी सी चाप ना एक्स बी चाप प्लस बी वाई सी चाप अर्थात 80 डिग्री प्लस 140 डिग्री केते हेगला 0 8 4 12 220 डिग्री बी ए बी सी चापर डिग्री परिमाप है 220 डिग्री तबे ए डी सी रो परिमाण केते मेजरमेंट ऑफ ए डी सी केते हबो प्रमेय 2.6 अनुसार ए डी सी हबो ए बी सी चापर अधा अर्थात 220/2 समान 110 डिग्री कोटा पाइगले ना डी कोण पाइगले किंतु आमको पचारिछि बी कोण पहले देख ए बी सी डी गोटे वृत्तांत लिखित चतुर्भुज तेबे बी कोण डी कोण मिसिक केते डिग्री 180 डिग्री डी कोण पाइले 110 डिग्री तेबे बी कोण केते हबो ना 180 रु 110 गले 70 डिग्री सो आंसर हला 70 डिग्री ऑप्शन ए इज द राइट आंसर।